ଇସ୍ରୋରେ ଚାକିରି କରିବାର ସୁଯୋଗ। ହାତ ଛଡ଼ା କରନ୍ତୁନି, ବଡ଼ ଚାନ୍ସ। ଖାଲି ପଡ଼ିଛି ଶହ ଶହ ପଦବୀ। ଭାରତର ସବୁଠୁ ବଡ଼ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ, ଏହା ହେଉଛି ବଡ଼ ବୈଜ୍ଞାନିକଙ୍କ ଗନ୍ତାଘର। ଦେଶକୁ ଅନେକ ବୈଜ୍ଞାନିକ ଦେଇଛି ଇସ୍ରୋ, ଆଉ ଏହାର ବିଶ୍ୱରେ ମଧ୍ୟ ଏକ ଆଡ଼ଭାନ୍ସର ଅନୁଷ୍ଠାନ। ଏଥିରେ ଚାକିରି କରିବା ସହଜ କଥା ନୁହେଁ, କାରଣ ଅଧିକାଂଶ ସମୟରେ ଏଠାରେ ଖାଲି ନଥାଏ ପୋଷ୍ଟ। ଏବେ କିନ୍ତୁ ଖାଲି ପଡ଼ିଥିବା ପୋଷ୍ଟ ପାଇଁ ନୋଟିଫିକେସନ୍ ଜାରି କରିଛି ଇସ୍ରୋ। ଇସ୍ରୋ ନୋଟିଫିକେସନ୍ ଅନୁସାରେ ବିଭିନ୍ନ ବିଭାଗରେ ଖାଲି ରହିଛି ଶହ ଶହ ପୋଷ୍ଟ। ରିପୋର୍ଟ ଅନୁସାରେ ବୈଜ୍ଞାନିକ ପାଇଁ 5, ଟେକ୍ନିସିଆନ୍ ପାଇଁ 127 ପୋଷ୍ଟ ଖାଲି ରହିଛି। ଏହା ସହ ଟେକ୍ନିକାଲ୍ ଆସିଷ୍ଟାଣ୍ଟରେ 55 ଏବଂ କୁକ୍ରେ ଖାଲି ରହିଛି 5 ପଦ। ଏଥିରେ ନିଯୁକ୍ତି ପାଇଥିବା ଆସୋ ଇସ୍ରୋ କାର୍ଯ୍ୟାଳୟରେ ହିଁ କାମ କରିବେ, ଯାହା ଖୁବ୍ ଭାଗ୍ୟବାନ କଥା। ଏହି ସୁଯୋଗ ସମସ୍ତଙ୍କୁ ମିଳିନଥାଏ। ଏବେ ନଜର ପକାଇବା ଶିକ୍ଷାଗତ ଯୋଗ୍ୟତା ଉପରେ। ବୈଜ୍ଞାନିକ ପୋଷ୍ଟରେ କାମ କରିବାକୁ ଦରକାର ଇଞ୍ଜିନିୟରିଂ ଡିଗ୍ରୀ, ଆଶାୟୀମାନେ ବିଟେକ୍ ପାସ୍ କରିଥିବା ଦରକାର। ସେହିପରି ଏମ୍ଟେକ୍ ଛାତ୍ରଙ୍କୁ ନିଯୁକ୍ତି ସୁଯୋଗ ମିଳିବ ବୋଲି କହିଛି ଇସ୍ରୋ, କିନ୍ତୁ ଆଶାୟୀଙ୍କ CGPA 6.8 ହୋଇଥିବା ଦରକାର। ଏହାଠାରୁ କମ୍ ହୋଇଥିଲେ ଆପଣଙ୍କର ଫର୍ମ ନାକଚ ହୋଇଯିବ, ପରୀକ୍ଷାରେ ବସିବାକୁ ମଧ୍ୟ ସୁଯୋଗ ମିଳିବ ନାହିଁ। ଏହାଛଡ଼ା ଆବେଦନକାରୀଙ୍କ ବୟସ 18-35 ବର୍ଷ ହେବା ଦରକାର। ଏହାଠୁ ଅଧିକ ହେଲେ ଆପଣଙ୍କୁ ପରୀକ୍ଷା ପାଇଁ ଅନୁମତି ମିଳିବ ନାହିଁ, କିନ୍ତୁ SST ଆଶାୟୀଙ୍କ ପାଇଁ ବୟସ ସୀମାକୁ କୋହଳ କରାଯିବ, ଯାହାର ଫାଇଦା ସେମାନେ ନେଇପାରିବେ। ଏଠାରେ ଆମେ କହି ରଖୁଛୁ ଯେ ଫର୍ମ ଫିଲ୍ଅପ୍ ପାଇଁ ଆପଣ ଇସ୍ରୋର ୱେବ୍ସାଇଟ୍ ଭିଜିଟ୍ କରିପାରିବେ, ଆଉ ସେଠାରେ ଆବଶ୍ୟକ ଡକ୍ୟୁମେଣ୍ଟ ଦେଇ ଭରିପାରିବେ ଫର୍ମ। ଫର୍ମ ପୂରଣ ସମୟରେ ଆପଣଙ୍କୁ 500 ଟଙ୍କା ଦେବାକୁ ହେବ। ଏହା ଆପଣଙ୍କ କ୍ରେଡିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା UPIରେ ପେମେଣ୍ଟ କରିପାରିବେ। ଏହା ସହ ନେଟ୍ ବ୍ୟାଙ୍କିଂ ଜରିଆରେ ମଧ୍ୟ ଆପଣ କରିପାରିବେ ଫର୍ମ। ତେବେ ଫର୍ମ ପୂରଣର ଶେଷ ତାରିଖ ରହିଛି March 2। ଏହା ପୂର୍ବରୁ ଆବେଦନ କରିଦେଲେ ଭଲ କଥା, ନହେଲେ ଶେଷ ସମୟରେ ୱେବ୍ସାଇଟ୍ରେ କିଛି ଅସୁବିଧା ଆସିପାରେ, ଯାହା ଅନେକ ସମୟରେ ଦେଖିବାକୁ ମିଳେ। ଯଦି ଆପଣ ଇଞ୍ଜିନିୟରିଂ ଡିଗ୍ରୀ ରଖିଛନ୍ତି, ତାହେଲେ ଡେରି କରନ୍ତୁ ନାହିଁ, ତୁରନ୍ତ ଏହି ପୋଷ୍ଟ ପାଇଁ ଆବେଦନ କରନ୍ତୁ, ଆଉ ବୈଜ୍ଞାନିକ ହେବାର ସ୍ୱପ୍ନକୁ ଆପଣ ପୂରଣ କରନ୍ତୁ। ଏହାଛଡ଼ା ଆହୁରି ଅନେକ ପୋଷ୍ଟ ବି ରହିଛି ଇସ୍ରୋରେ, ଆପଣ ନିଜ ଯୋଗ୍ୟତା ହିସାବରେ ଆବେଦନ କରିପାରିବେ। ଆହୁରି ଏମିତି ନିଯୁକ୍ତି ସମ୍ବନ୍ଧୀୟ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, କଳିଙ୍ଗ।